ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ବନେଇବା ବ୍ୟାଚଲର ଷ୍ଟାଇଲ ଆଳୁଦମ, ଯୋଉଟାକି ଦେଖିବାକୁ ବହୁତ ସୁନ୍ଦର, ବନେଇବାକୁ ସରଳ ଆଉ ଖାଇବାକୁ ବହୁତ ଟେଷ୍ଟି। ବ୍ୟାଚଲର ଷ୍ଟାଇଲ ଆଳୁଦମ ବନେଇବା ପାଇଁ ମୁଁ ଏଇଠି ଦୁଇଟା ବଡ଼ ବଡ଼ ପିଆଜ, ତାକୁ କାଟିକି ନେଇଛି, ଦୁଇଟା ତେଜପତ୍ର, କାଶ୍ମୀର ଲଙ୍କା ଦୁଇଟା, କଞ୍ଚା ଲଙ୍କା ତିନିଟା, ଲବଙ୍ଗ ଅଳ୍ପ ଟିକେ, ଡାଲଚିନି, ଗୁଜୁରାତି ଟିକେ ଆଉ ଅଦା ରସୁଣ ପେଷ୍ଟ, ଦୁଇଟା ବଡ଼ ଟମାଟୋ କଟା, ପାଞ୍ଚ ଖଣ୍ଡ ଆଳୁ କଟା। ଗୋଟିଏ ପେନ୍ ନେଇଯିବେ, 2 ଚାମଚ ସୋରିଷ ତେଲ ପକେଇଦେବେ, ଅଳ୍ପ ଟିକିଏ ଲଙ୍କା ଗୁଣ୍ଡ ନେବେ। ଆଳୁଟାକୁ ଭଲ ଭାବରେ ଧୋଇକି ଆଗରୁ ରଖିଦେଇଥିବେ। ତାପରେ ସେ ପେନ୍ରେ ପକେଇଦେବେ, ଡିପ୍ ଫ୍ରାଏ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ଡିପ୍ ଫ୍ରାଏ ହେଇଗଲା, ଗୋଟେ ଜାଗାକୁ ଏବେ ଆଳୁ ଯାକ ଆସ୍ତେ ଆସ୍ତେ କାଢ଼ିଦେବା। 2 ଚାମଚ ସୋରିଷ ତେଲ ପକେଇଦେବା ପେନ୍ରେ। ଏବେ ମୁଁ ରଖିଥିବା ମସଲା ସବୁକୁ ଗୋଟେ ଗୋଟେ ପକେଇବା। ପ୍ରଥମେ ଲବଙ୍ଗ ଟିକେ ପକେଇବା, ତାପରେ ଡାଲଚିନି, ତାପରେ ଅନାସି ଫୁଲ, ତାପରେ ତେଜପତ୍ର ଦୁଇଟା ପକେଇକି ଅଳ୍ପ ଟିକେ ଫ୍ରାଏ କରିଦେବା। ତାପରେ ଏଥିରେ ଜିରା ଟିକେ ପକେଇବା। ତାପରେ ମୁଁ କାଟି ରଖିଥିବା ପିଆଜକୁ ଏବେ ପକେଇବା। ତାପରେ ଦୁଇଟା ଲଙ୍କା ପକେଇବା। ତାପରେ ଏବେ ପିଆଜଟାକୁ ଲାଇଟ୍ ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜଟା ଏବେ ଗୋଲ୍ଡେନ କଲର ହେଲା ପରେ ରଖିଥିବା ଅଦା ରସୁଣ ପେଷ୍ଟକୁ ପକେଇକିରି ଭାଜିବା। ଏବେ କାଟିକି ରଖା ହେଇଥିବା ଟମାଟୋକୁ ପକେଇବା, ସେଇଟାକୁ ଟିକେ ଭାଜିବା। ଏବେ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇବା, ହଳଦୀ ଗୁଣ୍ଡ ଟିକେ ପକେଇବା, ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇବା, ଗରମ ମସଲା ଗୁଣ୍ଡ ଟିକେ ପକେଇବା, ଆଳୁ ଦମ ମସଲା ଗୁଣ୍ଡ ଟିକେ ପକେଇବା। ତାପରେ ଏବେ ପକେଇଥିବା ମସଲା ସବୁକୁ ଭାଜିବା। ଏବେ ଭଜା ହେଇଗଲା ସବୁ ମସଲା। ଏବେ ରଖିଥିବା ଆଳୁ ସବୁକୁ ପକେଇକିରି ଭାଜିବା ଟିକେ। ଏବେ ପାଣି ଦେଇଦେବା ତରକାରୀରେ। ତାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇବା ପାଇଁ ଘୋଡ଼େଇ ଛାଡ଼ିଦେବା। ଘୋଡ଼େଇ ସାରିଲା ପରେ 10 ମିନିଟ୍ ହେଇଗଲା, ଏବେ କାଢ଼ିଦେବା ଢାଙ୍କୁଣି। ତାପରେ ଫାଇନାଲ ଆମେ କସ୍ତୁରୀ ମେଥି ଟିକେ ଉପରେ ପକେଇକିରି ଫାଇନାଲ ଆମର ରେଡି ହେଇଗଲା ବ୍ୟାଚଲର ଆଳୁଦମ କରି। ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ସେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।